କେନ୍ଦ୍ରାପଡ଼ା ବ୍ଲକ ଗରାପୁର ଗୋପାଳଜୀଙ୍କ ମନ୍ଦିରରେ ଆଜି ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ସକାଳୁ ସକାଳୁ ଭକ୍ତମାନେ ମହାପ୍ରଭୁ କୃଷ୍ଣଙ୍କ ଦର୍ଶନ କରିବାକୁ ଭିଡ଼ ଲଗାଇଛନ୍ତି। ପୁରାଣ ବର୍ଣ୍ଣିତ କଥା ଅନୁସାରେ ମହାପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ମାମୁଁ କଂସ ସୁରର ବନ୍ଦୀଶାଳାରେ ଦେବକୀଙ୍କ ଗର୍ଭରୁ ଏହି ଦିନ ଜନ୍ମ ନେଇଥିଲେ। ସାରା ଦେଶର କୃଷ୍ଣ ଭକ୍ତଗଣ ଆଜି ମହାନ ଦିନକୁ ମହା ଆଡମ୍ବରରେ ପାଳନ କରିଥାନ୍ତି। ମାତ୍ର କରୋନାର ଭୟ ଏବେ ଲୋକଙ୍କ ଗହଳି ଚହଳିରେ ରୋକ ଲଗାଇଛି। ତଥାପି ଭକ୍ତ ଭଗବାନଙ୍କଠାରୁ ଅଲଗା ହୋଇପାରିନି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ କେନ୍ଦ୍ରାପଡ଼ା ଗରାପୁରର ଗୋପାଳଜୀଙ୍କ ମନ୍ଦିରକୁ ଛୁଟି ଆସିଛନ୍ତି। ଧୂପ ଦୀପ ନୈବେଦ୍ୟ ଅର୍ପଣ କରି କୃଷ୍ଣଙ୍କ ମନପସନ୍ଦର ଭୋଗ ପେଡ଼ା ଆଉ ସରଳ ବଣି ଅର୍ପଣ କରିଛନ୍ତି। ପରିଚୟ ଦେବେ? ନା, ସରୋଜିନୀ ନାୟକ, ଆମ ଘର ଏଠି ମଡ଼ିଆଳ। ମୁଁ ପ୍ରତ୍ୟେକ ଦିନ ସକାଳୁ ଭୋରୁ ଆସେ ମନ୍ଦିରକୁ। ଆମ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହେଉଛନ୍ତି ଭଗବାନ ବିଷ୍ଣୁ ନାରାୟଣ। ଆଉ ଏଠି ଆମର ମନ୍ଦିରଟି 15 ବର୍ଷ ଉପରେ ହେଲାଣି ପ୍ରତିଷ୍ଠା ହୋଇଛି। ସେଥିଦିନ ସବୁଦିନ ସମସ୍ତେ ଲୋକ ଆସନ୍ତି, କିନ୍ତୁ ଏ ଜନ୍ମାଷ୍ଟମୀରେ ବହୁତ ଆଡ଼ମ୍ବରପୂର୍ଣ୍ଣ ଏଠି ପାଳନ କରାଯାଏ। ମୁଁ କରୋନା କଟକଣାକୁ ଆଖିରେ ରଖି ଯାହା ଅଳ୍ପ ବହୁତ କିରେ ହେଉଛି, ଯେଉଁ ଭକ୍ତମାନେ ଆସୁଛନ୍ତି ପୂଜାପାଠ କରିକି ଯାଉଛନ୍ତି। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମୟ ରୋଗ ଦୋଷକ ଦୁନିଆରୁ ଦୂରେଇ ଯାଉ। ଯେମିତି ଆମର ପୂର୍ବରୁ ଯେମିତି ପାଳନ କରାଯାଉଥିଲା ସେମିତି ପାଳନ ହେଉ। ସେଥିପାଇଁ ଏଇ ରୋଗକୁ ଦେଖିକି ଲୋକମାନେ ଡରି ଯାଉଛନ୍ତି, ଆସୁନାହାନ୍ତି ମନ୍ଦିରକୁ। ଆମକୁ ଦୁଃଖ ଲାଗୁଛି ଭାରି, ଲୋକମାନେ ଏ ଭୋଗ ଡାକୁଥାନ୍ତା ମନ୍ଦିର ପୁରୀ ଯାଇଥାନ୍ତା। ବହୁତ ଦୁଃଖର ବିଷୟ ଇଏ, ଯଦି ଗୋଟିଏ ଗୋଟିଏ ଲୋକ ଆସୁଛନ୍ତି ଆମକୁ ଦେଖି ଦୁଃଖ ଲାଗୁଛି, ମନ୍ଦିର ଭରି ଯାଇଥାନ୍ତା। କିନ୍ତୁ ପ୍ରଭୁ କରନ୍ତୁ ଆଶୀର୍ବାଦ, ଏମିତି ଏ ରୋଗ ସୁଖ ଦୂରେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ବିଷ୍ଣୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।